ଗୋଟେ ବଢ଼ିଆ ମାଛ ତରକାରୀଟେ ଖାଇବେ। ଆସନ୍ତୁ, ମାଛରେ ଲୁଣ ହଳଦୀ ଗୋଳେଇ ଦେଇକି ଭଲସେ ଭାଜି ଦେଲା ପରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋକୁ କାଟିକି ରଖିବା। ମସଲା କଷିବା ପାଇଁ ତେଲ ଗରମ କରିଦେଇ ସେଥିରେ ଟିକେ କଳା ଜିରା ପକେଇ ଫୁଟେଇ ଦେବା। ତାପରେ ପିଆଜ ପକେଇକି ଭଲସେ ଲାଲ କରି ଭାଜିଦେବା। ପିଆଜଟା ଭଲସେ ଲାଲ କରି ଭଜା ହେଇଗଲେ କାଟିକି ରଖିଥିବା ଆଳୁକୁ ଭାଜିଦେବା, ଗ୍ୟାସ୍ ବି ବଞ୍ଚିବ। ତାପରେ ଅଦା ରସୁଣର ଛେଚାଟାକୁ ପକେଇକି ଭଲସେ ମସଲାଟାକୁ ଭାଜିଦେବା। ସେଥିରେ ପାଉଡର ମସଲା ଆମର ଯାହା ସବୁ ଥାଏ, ଯେମିତି ହଳଦୀ, ଲଙ୍କା, ଜିରା, ଧନିଆ, ତାକୁ ସବୁ ପକେଇକି ବଢ଼ିଆ ସେ ମସଲାଟାକୁ କଷିଦେବା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ କିଛି କଟା ଟମାଟୋ ଦେଇକି ମସଲାଟାକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ଦେଲା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣିଟା ଭଲସେ ଫୁଟିଲେ ସେଥିରେ ପକେଇଦେବା ଆମର ଭଜା ହେଇକି ରଖା ହେଇଥିବା ମାଛ। ମାଛଟା ଭଲସେ ଫୁଟିକି ସିଝିଗଲା ପରେ କଟା ହେଇକି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗରମ ମସଲା ପକେଇକି ଗରମ ଗରମ ସର୍ଭ କରିବେ ମାଛ ଝୋଳ। ଯଦି ମୋ ରେସିପି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, thank you.